ରାତି 3ଟା ବାଜିବା ମାତ୍ରେ 13 ବର୍ଷର ଏକ ବାଳକ କାହାକୁ କିଛି ନ କହି ନିଜ ଘରୁ ବାହାରିଯାଏ କେବଳ ଈଶ୍ୱରଙ୍କ ଦର୍ଶନ ପାଇବା ପାଇଁ। କାଶୀରେ ଯେବେ ଭଗବାନ ଶିବ ସ୍ୱୟଂ ଦର୍ଶନ ଦେଲେ ସେତେବେଳେ ଭଗବାନଙ୍କ ଏହି ଦର୍ଶନ ବାଳକର ପୁରା ଜୀବନ ବଦଳାଇ ଦେଇଥିଲା। ସେହି ପରଠାରୁ ବାଳକଟି ଦେବୀ ରାଧାରାଣୀଙ୍କର ଅନନ୍ୟ ଭକ୍ତ ହୋଇଗଲା। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି କଥା ଏହା ଯେ ଜଣେ ମଣିଷ କିପରି ବିନା କିଡନୀରେ ବଞ୍ଚି ରହିପାରିବ। 2006 ମସିହାରେ ଡକ୍ଟରମାନେ ସ୍ପଷ୍ଟ ଭାବେ କହିଥିଲେ ଯେ ତାଙ୍କର 2ଟି କିଡନୀ ଅଲରେଡ଼ି ନଷ୍ଟ ହୋଇସାରିଛି ଏବଂ ସେ ଅତି ବେଶୀରେ ମାତ୍ର 2 ବର୍ଷ ବଞ୍ଚି ରହିପାରିବେ। ହେଲେ କିପରି ସେ ଆଜି ପର୍ଯ୍ୟନ୍ତ ମଧ୍ୟ ବଞ୍ଚି ରହିଛନ୍ତି? କ'ଣ ଆମକୁ କିଛି ଲୁଚା ଯାଉଛି ନା କିଛି ଅଲଗା ରହସ୍ୟ ଅଛି? ଏ କାହାଣୀ ହେଉଛି ସେହି ସନ୍ଥଙ୍କର ଯାହାଙ୍କୁ ହିନ୍ଦୁ ବି ମନାଯାଏ ଏବଂ ମୁସଲମାନ ବି, ଯାହାଙ୍କୁ ସାଧାରଣ ଲୋକମାନେ ବି ପୂଜା କରନ୍ତି ଏବଂ ବିରାଟ କୋହଲିଙ୍କ ଭଳି ଷ୍ଟାର ମଧ୍ୟ। କାହିଁକି ନା ଏ କାହାଣୀ ହେଉଛି ଅନିରୁଦ୍ଧ ପାଣ୍ଡେରୁ ପ୍ରେମାନନ୍ଦ ମହାରାଜ ହେବା ପର୍ଯ୍ୟନ୍ତ। ଏହି ମହାନ ସନ୍ଥଙ୍କ ଯାତ୍ରା ଆରମ୍ଭ ହୋଇଥିଲା 1979 ମସିହାରେ, ଯେତେବେଳେ ତାଙ୍କର ଜନ୍ମ ଉତ୍ତରପ୍ରଦେଶର କାନପୁର ଜିଲ୍ଲାର ଆଖ୍ରି ଗ୍ରାମର ଏକ ବ୍ରାହ୍ମଣ ପରିବାରରେ ହୋଇଥିଲା। ତାଙ୍କର ଜନ୍ମଗତ ନାମ ଥିଲା ଅନିରୁଦ୍ଧ କୁମାର ପାଣ୍ଡେ। ତାଙ୍କ ପିତା ଥିଲେ ଶ୍ରୀ ଶମ୍ଭୁନାଥ ପାଣ୍ଡେ ଓ ମାତା ରମା ଦେବୀ। ତାଙ୍କ ଘରେ ସାଧୁ ସନ୍ଥଙ୍କ ଯିବା ଆସିବା ଏବଂ ପ୍ରତିଦିନ ସତ୍ସଙ୍ଗ ହେବା ଏକ ସାଧାରଣ କାମ ଥିଲା। ଏହି ଆଧ୍ୟାତ୍ମିକ ଚିନ୍ତାଧାରା କେବଳ ତାଙ୍କ ପିତାମାତାଙ୍କ ପର୍ଯ୍ୟନ୍ତ ସୀମିତ ନଥିଲା। ତାଙ୍କ ଜେଜେବାପା ମଧ୍ୟ ସନ୍ନ୍ୟାସ ଗ୍ରହଣ କରିଥିଲେ ଏବଂ ପରେ ତାଙ୍କ ପିତା ମଧ୍ୟ ସନ୍ନ୍ୟାସ ଗ୍ରହଣ କଲେ। ଏହି କାରଣରୁ ଛୋଟବେଳୁ ହିଁ ଅନିରୁଦ୍ଧଙ୍କ ମନରେ ଈଶ୍ୱର ଭକ୍ତିର ଆସ୍ଥା ଭରି ଯାଇଥିଲା। ପିଲାବେଳୁ ହିଁ ସେ ତାଙ୍କ ବୟସର ପିଲାମାନଙ୍କ ଠାରୁ ଅଲଗା ଥିଲେ। ଯେତେବେଳେ ଅନ୍ୟ ପିଲାମାନେ ଖେଳକୁଦରେ ବ୍ୟସ୍ତ ରହୁଥିଲେ ସେତେବେଳେ ଅନିରୁଦ୍ଧ ନିଜର ଅଧିକ ସମୟ ଭକ୍ତି ସଙ୍ଗୀତ, ଶାସ୍ତ୍ର ପଠନ ଓ ଧ୍ୟାନ କରିବାରେ ବିତାଉଥିଲେ। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପହଞ୍ଚୁ ପହଞ୍ଚୁ ସେ ଗୀତା ପ୍ରେସ୍ ଗୋରଖପୁରର ପୁସ୍ତକ ଶ୍ରୀ ସୁଖସାଗର ଓ ଅନ୍ୟ ପୁରାଣଗୁଡ଼ିକୁ ଅଧ୍ୟୟନ କରିବାକୁ ଲାଗିଲେ। ଘରେ ଯେବେ ବି କୀର୍ତ୍ତନ ହେଉଥିଲା ସେ ପୁରା ଭକ୍ତିର ସହିତ ହନୁମାନ ଚାଳିଶା ଓ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ଭଳି ଭଜନ ଗାଉଥିଲେ। ସତ୍ସଙ୍ଗ ଚାଲୁଥିବା ସମୟରେ ହିଁ ସେ ମନକୁ ମନ ଭାବୁଥିଲେ, କ'ଣ ପିତାମାତାଙ୍କ ସ୍ନେହ ସବୁବେଳେ ରହିଥାଏ ନା ଚାଲିଯାଏ? ଗୋଟିଏ ନା ଗୋଟିଏ ଦିନ ସମସ୍ତେ ତ ଏହି ସଂସାରକୁ ଛାଡ଼ି ଚାଲିଯିବେ, ତ ମୋର କ'ଣ ହେବ? ମୁଁ କାହା ସହ ରହିବି? ମୋର ସାହାରା କିଏ ହେବ? ଧୀରେ ଧୀରେ ତାଙ୍କ ମନରେ ଗୋଟିଏ ପ୍ରଶ୍ନର ଜବାବ ସ୍ପଷ୍ଟ ହୋଇଗଲା ଯେ ଏହି ଦୁନିଆରେ ଈଶ୍ୱରଙ୍କ ଛଡ଼ା ତାଙ୍କର ଆଉ କେହି ବି ନାହାନ୍ତି। 13 ବର୍ଷ ବୟସରେ ସେ ତାଙ୍କ ଜୀବନର ସବୁଠାରୁ ବଡ଼ ନିର୍ଣ୍ଣୟ ନେଲେ। ଯେବେ ସେ 9ମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲେ ସେବେ ତାଙ୍କ ମନରେ ଏହା ସ୍ପଷ୍ଟ ହୋଇଯାଇଥିଲା ଯେ ଏହି ଦୁନିଆରେ ତାଙ୍କର କେହି ନାହାନ୍ତି କେବଳ ଈଶ୍ୱରଙ୍କ ଛଡ଼ା। ଏହା ଚିନ୍ତିତ କରି ସେ ଘର ଛାଡ଼ିବାକୁ ନିଷ୍ପତ୍ତି ନେଲେ। ଅନିରୁଦ୍ଧ ନିଜ ମାତାଙ୍କୁ ବହୁତ ଭଲ ପାଉଥିଲେ, ତେଣୁ ସବୁଠୁ ପ୍ରଥମେ ସେ ତାଙ୍କ ମାଆଙ୍କୁ ହିଁ ଜଣାଇଲେ। ସେ କହିଲେ, ମା, ମୋ ମନ ହେଉଛି ମୁଁ ଘର ଛାଡ଼ି ଈଶ୍ୱରଙ୍କ ସନ୍ଧାନରେ ଯିବା ପାଇଁ। ଏହା ଶୁଣି ତାଙ୍କ ମା ହସି ହସି କହିଲେ, ଘର ଛାଡ଼ି ଚାଲିଗଲେ କେହି ଈଶ୍ୱରଙ୍କୁ ପାଇଯାଆନ୍ତି ନାହିଁ। ଯଦି ଈଶ୍ୱରଙ୍କୁ ପାଇବାର ଇଚ୍ଛା ଅଛି ତେବେ ଭଜନ କୀର୍ତ୍ତନରେ ଧ୍ୟାନ କର। ଏହା ଶୁଣି ଅନିରୁଦ୍ଧ ଧୀର ସ୍ୱରରେ କହିଲେ, ନା ମାତା, ମୋ ମନ ହେଉଛି ଯେ ମୁଁ ସନ୍ନ୍ୟାସ ଗ୍ରହଣ କରେ, ମୁଁ ସନ୍ନ୍ୟାସୀ ହୋଇଯାଏ। ଏହି କଥା କେବଳ ମୁଁ ଆପଣଙ୍କୁ ହିଁ ଜଣାଉଛି। ମା ଭାବିଲେ, ଛୋଟ ଛୁଆଟା କେଉଁ ସନ୍ଥଙ୍କର ସତ୍ସଙ୍ଗ ଶୁଣି ଦେଇଥିବ, ସେଥିପାଇଁ ତା ମନରେ ଏପରି ଭାବନା ଆସୁଛି। ଏହା ଭାବି ମା ଘର କାମ କରିବାକୁ ଲାଗିଲେ। କିନ୍ତୁ ପରଦିନ ପ୍ରାୟ ରାତି 3ଟା ବେଳେ ଯେତେବେଳେ ପୁରା ପରିବାର ଗଭୀର ନିଦ୍ରାରେ ଶୋଇଯାଇଥିଲେ ଅନିରୁଦ୍ଧ ଚୁପଚାପ ନିଜ ପିତାମାତାଙ୍କୁ ପ୍ରଣାମ କରି ଘରୁ ବାହାରିଗଲେ। ଅନିରୁଦ୍ଧ କେବଳ ନିଜ ବିଶ୍ୱାସ ଓ ଈଶ୍ୱର ଭକ୍ତି ସାହାରାରେ ବିନା ଡରରେ ଏକ ନୂଆ ଯାତ୍ରାରେ ବାହାରି ଯାଇଥିଲେ। ଯେତେବେଳେ ସେ ଘରୁ ବାହାରିଲେ ସେବେ ତାଙ୍କ ସହ କେବଳ 4ଟି ଜିନିଷ ଥିଲା। ଗୋଟିଏ ଗୀତା, କୁଶର ଆସନ, ପିତ୍ତଳର ଲୋଟା ଏବଂ ଏକ ଚଦର। ଅନ୍ଧାର ରାତିରେ ସେ ଯେବେ ଘରୁ ବାହାରିଲେ ଏବଂ ଲଗାତାର 15 କିଲୋମିଟର ଚାଲି ଚାଲିଗଲେ ଏବଂ ସକାଳ ହେଉ ହେଉ ସେ ଜଙ୍ଗଲରେ ଥିବା ଏକ ବଡ଼ ଶିବ ମନ୍ଦିରରେ ପହଞ୍ଚି ଯାଇଥିଲେ। ମନ୍ଦିରରେ ପହଞ୍ଚି ସେ 14 ଘଣ୍ଟା ପର୍ଯ୍ୟନ୍ତ ଭୋକ ଉପାସରେ ବସି ରହିଲେ। ଦ୍ୱିପହର ପ୍ରାୟ 12ଟା ବେଳକୁ ଭୋକରେ ହାଲତ ଖରାପ ହେବାକୁ ଲାଗିଲା। ସେ ମନେ ମନେ ଭାବିଲେ ଯେ ଘରେ ତ ମା ଖୁଆଇ ଦେଉଥିଲେ, କିନ୍ତୁ ଏଠାରେ ମୋତେ କିଏ ଖାଇବାକୁ ଦେବ? କିନ୍ତୁ କିଛି ସମୟ ପରେ ସେ ନିଜକୁ ନିଜେ ସାନ୍ତ୍ୱନା ଦେଇ କହିଲେ,
ମରିଯିବି ପଛେ ହେଲେ ଘରକୁ ଫେରିବି ନାହିଁ। ଏତିକି ଚିନ୍ତା କରି ଅନିରୁଦ୍ଧ ଶିବଲିଙ୍ଗ ସାମ୍ନାରେ ଧ୍ୟାନ କରିବାକୁ ଲାଗିଲେ। ଠିକ୍ ସେତିକି ବେଳେ ଏକ ଶବ୍ଦ ତାଙ୍କ ଧ୍ୟାନ ଭାଙ୍ଗିଦେଲା। ସେ ଦେଖିଲେ ଯେ ମନ୍ଦିରର ପ୍ରବେଶ ଦ୍ୱାର ନିକଟରେ ଜଣେ ଲୋକେ ଛିଡ଼ା ହୋଇଛନ୍ତି। ସେହି ଲୋକ ଜଣକ କହିଲେ, ପୁତ୍ର, ଏଠାରେ ଜଣେ ଶୁଦ୍ଧ ସନ୍ନ୍ୟାସୀ ରହନ୍ତି। କ'ଣ ତୁମକୁ ଜଣାଅଛି ସେ କୁଆଡ଼େ ଯାଇଛନ୍ତି? ଅନିରୁଦ୍ଧ ଶାନ୍ତ ସ୍ୱରରେ କହିଲେ, ମୋତେ ଜଣା ନାହିଁ, ମୁଁ ତ ଏବେ ଏଠାକୁ ଆସିଲି। ଏହା ଶୁଣି ସେ ଲୋକ ଜଣକ କହିଲେ, ମୁଁ ସନ୍ନ୍ୟାସୀ ବାବାଙ୍କ ପାଇଁ କମଣ୍ଡଳୁରେ ଦହି ଆଣିଥିଲି। ବର୍ତ୍ତମାନ ତ ସେ ନାହାନ୍ତି, ତେବେ ତୁମେ ହିଁ ଏହାକୁ ପିଇଦିଅ। ମୁଁ ଏହାକୁ ଫେରାଇ ନେଇ ପାରିବି ନାହିଁ। ଏହା କହି ସେ ଲୋକ ଜଣକ ସେ ଦହିକୁ ଅନିରୁଦ୍ଧଙ୍କୁ ଦେଇଦେଲେ। ଅନିରୁଦ୍ଧ ନିଜ ପିତ୍ତଳ ଲୋଟାରେ 3ରୁ 4 ଲୋଟା ଦହି ପିଇଦେଲେ। ହୃଦୟ ଓ ଆତ୍ମା ଦୁଇଟି ଶାନ୍ତ ହୋଇଗଲା। ସେ ଲୋକ ଜଣକ ଚାଲିଗଲେ। ହେଲେ ଅନିରୁଦ୍ଧ ସେହିଠାରେ ବସି ଚିନ୍ତା କଲେ ଯେ ମୁଁ ତ କାହାକୁ କିଛି ବି ମାଗି ନାହିଁ, ହେଲେ ଏହି ଦହି ଠିକ୍ ସେହି ସମୟରେ କିପରି ଆସିଗଲା ଯେତେବେଳେ ଭୋକ ଉପାସରେ ଶରୀର ଖରାପ ହୋଇଯାଉଥିଲା। ଏବଂ ସେହି ସମୟରେ ଅନିରୁଦ୍ଧ ବୁଝିପାରିଲେ ଯେ ଏହା କୌଣସି ସଂଯୋଗ ନଥିଲା, ବରଂ ଏହା ଭଗବାନ ଶିବଙ୍କର ସଂକେତ ଥିଲା। ଏହା ବୁଝିପାରି ସେହି 13 ବର୍ଷର ବାଳକ ଶିବଲିଙ୍ଗକୁ କୁଣ୍ଢେଇ ଧରି କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲେ। ଅନ୍ୟପକ୍ଷେ ଯେବେ ମହାରାଜଙ୍କ ଘର ଲୋକଙ୍କୁ ଜଣାପଡ଼ିଲା ଯେ ମହାରାଜ ଘର ଛାଡ଼ି ଚାଲିଯାଇଛନ୍ତି, ସେତିକିବେଳେ ସମସ୍ତେ ଅସ୍ତବ୍ୟସ୍ତ ହୋଇପଡ଼ିଲେ। 3 ଦିନର ଖୋଜାଖୋଜି ପରେ କିଏ ଜଣେ କହିଲେ ଯେ ଏକ ଗୋରା ରଙ୍ଗର ବାଳକ ସେହି ମନ୍ଦିରରେ ବସିଛି। ଏହା ଶୁଣିବା ପରେ ସଙ୍ଗେ ସଙ୍ଗେ ମାତା, ପିତା, ବଡ଼ ଭାଇ ଓ ପରିବାରର ଲୋକେ ତୁରନ୍ତ ସେଠାରେ ପହଞ୍ଚିଗଲେ। ଯେତେବେଳେ ପ୍ରେମାନନ୍ଦ ମହାରାଜ ନିଜ ପିତାଙ୍କୁ ଆସିବାର ଦେଖିଲେ, ତାଙ୍କ ମନରେ ଭୟ ଓ ସମ୍ମାନ ଦୁଇଟି ଜାଗୃତ ହୋଇଉଠିଲା, କାରଣ ସେ ପିଲାବେଳୁ ହିଁ ତାଙ୍କ ପିତାଙ୍କୁ ବହୁତ ଡରୁଥିଲେ। ପ୍ରେମାନନ୍ଦ ମହାରାଜ ଶାନ୍ତ ହୋଇ ବସି ରହିଲେ। ତାଙ୍କ ପିତା ତାଙ୍କୁ 2 ଥର ଛିଡ଼ା ହେବା ପାଇଁ କହିଲେ, ହେଲେ ସେ କୌଣସି ଜବାବ ଦେଲେ ନାହିଁ, ବରଂ ଶାନ୍ତ ହୋଇ ବସି ରହିଲେ। ତୃତୀୟ ଥର ଯେବେ ତାଙ୍କ ପିତା କଠୋର ସ୍ୱରରେ କହିଲେ, ମୁଁ 2 ଥର ଡାକିଲି, ତୁମକୁ ଶୁଣାଗଲାନି କି? ସେହି ସମୟରେ ମହାରାଜ ମୁଣ୍ଡ ଉଠାଇ ଦୃଢ଼ତାର ସହ କହିଲେ, ମୋର ଏ ଜୀବନ ଏବେ ଭଗବାନଙ୍କ ନାମରେ। ନା ମୁଁ ଘରକୁ ଫେରିବି, ନା ଆପଣଙ୍କ କଥା ମାନିବି। ଆପଣ ମୋତେ ମାରିଦିଅନ୍ତୁ ପଛକେ, ମୁଁ ଘରକୁ ଯିବି ନାହିଁ। ଏହା ଶୁଣି ତାଙ୍କ ପିତାଙ୍କ ହୃଦୟ ତରଳିଗଲା ଏବଂ ଆଖିରୁ ଲୁହ ବୋହି ଚାଲିଲା। ସେ ତାଙ୍କ ପୁତ୍ରକୁ ଛାତିରେ ଜାବୁଡ଼ି ଧରିଲେ ଏବଂ ଭାବୁକ ହୋଇ 3 ଥର କହିଲେ, ରାମ ରାମ ରାମ। ଏହାପରେ ସେ ତାଙ୍କ ପୁତ୍ରକୁ ଏକ ଅଦ୍ଭୁତ ଆଶୀର୍ବାଦ ଦେଇ କହିଲେ, ଯାଅ ପୁତ୍ର, ଯଦି ତୁମେ ଗୋଟେ ବଞ୍ଜର ଭୂମିରେ ବି ବସିବ, ତେବେ ମଧ୍ୟ ସେଠାରେ ଫୁଲର ବର୍ଷା ହେବ। ଦୁନିଆରେ କୌଣସି ଶକ୍ତି ତୁମର କିଛି ବି କରିପାରିବ ନାହିଁ। କିନ୍ତୁ ମନେ ରଖ, ଯଦି କେବେ କାହାର ଭଉଣୀ କି ଝିଅ ଉପରେ ଖରାପ ନଜର ପକାଉ, ତେବେ ତୋର ସର୍ବନାଶ ହେବ। ସେହିଦିନଠାରୁ ମହାରାଜ ନିଜ ପିତାମାତାଙ୍କ ସହ ଆଉ ଦେଖା ହୋଇନାହାନ୍ତି, କିନ୍ତୁ ତାଙ୍କ ପିତାଙ୍କ ଆଶୀର୍ବାଦ ଆଜି ପର୍ଯ୍ୟନ୍ତ ମହାରାଜଙ୍କୁ ସମ୍ଭାଳିକି ରଖିଛି। ଜୀବନରେ ଯେତେ ବି ଖରାପ ପରିସ୍ଥିତି ଆସିଛି, ପ୍ରତିଥର ଭଗବାନଙ୍କ କୃପାରୁ ସବୁ ସମାଧାନ ହୋଇଯାଇଛି। ଅନିରୁଦ୍ଧ ପାଣ୍ଡେଙ୍କର କେବଳ ଗୋଟିଏ ହିଁ ଲକ୍ଷ୍ୟ ଥିଲା, ଈଶ୍ୱରଙ୍କ ପ୍ରାପ୍ତି। ଏହି କାରଣରୁ ସେ ଭଗବାନ ଶିବଙ୍କ ନଗରୀ କାଶୀ ଆଡ଼କୁ ପ୍ରତ୍ୟାଗମନ କଲେ। କାଶୀରେ ପହଞ୍ଚୁ ପହଞ୍ଚୁ ହିଁ ସେ ପ୍ରଥମେ ନୈଷ୍ଠିକ ବ୍ରହ୍ମଚାର୍ଯ୍ୟ, କହିବାକୁ ଗଲେ ଆଜୀବନ ବ୍ରହ୍ମଚାର୍ଯ୍ୟ ବ୍ରତ ରଖିଲେ। ଏଥିଯୋଗୁଁ ପ୍ରଥମେ ତାଙ୍କୁ କୁହାଗଲା ଆନନ୍ଦ ସ୍ୱରୂପ ବ୍ରହ୍ମଚାରୀ ଏବଂ ପରେ ଯେବେ ସେ ସମ୍ପୂର୍ଣ୍ଣ ଭାବେ ସନ୍ନ୍ୟାସ ଗ୍ରହଣ କଲେ, ସେବେ ତାଙ୍କୁ ସ୍ୱାମୀ ଆନନ୍ଦ ଆଶ୍ରମ ଉପାଧି ପ୍ରଦାନ କରାଗଲା। କାଶୀର ପ୍ରସିଦ୍ଧ ତୁଳସୀ ଘାଟକୁ ସେ ନିଜର ତପସ୍ୟା ସ୍ଥଳ ଭାବେ ଗ୍ରହଣ କରିନେଲେ ଏବଂ ସେହିଠାରେ ହିଁ ପ୍ରେମାନନ୍ଦ ମହାରାଜ ଦିନ ରାତି ଗଭୀର ସାଧନାରେ ଲିପ୍ତ ରହିଲେ। ଏହା ସେହି ଘାଟ ଥିଲା ଯେଉଁଠାରେ ମହାନ ସନ୍ଥ ତୁଳସୀ ଦାସ ମଧ୍ୟ ନିଜର ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ବିତାଇଥିଲେ ଏବଂ ରାମଚରିତ ମାନସର କେତେକ ଅମର ଚରିତ ମଧ୍ୟ ଏହି ପବିତ୍ର ଭୂମିରେ ରଚନା କରିଥିଲେ। ରାତିରେ ସେ ସେହି ଅଶ୍ୱତ୍ଥ ଗଛ ମୂଳେ ଶୋଉଥିଲେ। ମାଟି ହିଁ ତାଙ୍କର ବିଛଣା ଥିଲା ଓ ଆକାଶ ହିଁ ତାଙ୍କର ଛାତ ଥିଲା। କମ୍ବଳ ଜାଗାରେ ସେ ଗହମର ପୁରୁଣା ଖାଲି ବସ୍ତାକୁ ଓହଡ଼େଇ ହେଉଥିଲେ ଏବଂ ଏହି ଶୀତ ରାତିରେ ସେହି ବସ୍ତା ହିଁ ତାଙ୍କର ଏକମାତ୍ର ସାହାରା ଥିଲା। ପ୍ରେମାନନ୍ଦ ମହାରାଜଙ୍କ ଦିନ ରାତି 2ଟାରେ ଆରମ୍ଭ ହେଉଥିଲା। ପ୍ରଥମେ ଗଙ୍ଗା ସ୍ନାନ ସକାଳ 3ଟାରେ ଏବଂ ଦ୍ୱିତୀୟ ଗଙ୍ଗା ସ୍ନାନ ଦ୍ୱିପହର 12ଟା ବେଳେ ଏବଂ ତୃତୀୟ ସନ୍ଧ୍ୟା 6ଟା ବେଳେ। ସେ ଥଣ୍ଡା ହେଉ କି ତାପ୍ତିର ଗରମ ହେଉ କି ମୂଷଳଧାରୀ ବର୍ଷା, ସେ କେବେ ବି ଗଙ୍ଗା ସ୍ନାନ ବନ୍ଦ କରୁନଥିଲେ। ଏହା ତାଙ୍କ ଜୀବନର ଏକ ଅବିଚ୍ଛେଦ୍ୟ ନିୟମ ଥିଲା। ସ୍ନାନ କରିସାରିବା ପରେ ମହାରାଜ ତୁଳସୀ ଘାଟକୁ ଫେରିଆସି ଅଶ୍ୱତ୍ଥ ବୃକ୍ଷ ତଳେ ବସୁଥିଲେ ଏବଂ ପୁନର୍ବାର ଧ୍ୟାନମଗ୍ନ ହୋଇଯାଉଥିଲେ। ଏହା ହିଁ ତାଙ୍କର ମୁଖ୍ୟ ସାଧନା ଥିଲା।
ପୁଣି ଦ୍ୱିପହର ଗଙ୍ଗା ସ୍ନାନ ପରେ ସେ ଭିକ୍ଷା ପାଇଁ ବାହାରି ପଡ଼ୁଥିଲେ। ସବୁଠୁ ବଡ଼ କଥା ଏହା ଯେ ମହାରାଜଙ୍କର ସମ୍ପୂର୍ଣ୍ଣ ଜୀବନ ଆକାଶ ବୃତ୍ତି ଉପରେ ଆଧାରିତ ଥିଲା। ଏହାର ଅର୍ଥ ହେଲା କିଛି ନ ମାଗି ଯାହା ବି ମିଳିବ ସେଥିରେ ଜୀବନଯାପନ କରିବା। ଗୋଟିଏ ଥର କ'ଣ ହୋଇଛି ନା ଅନେକ ଦିନ ପର୍ଯ୍ୟନ୍ତ ତାଙ୍କୁ ଭିକ୍ଷାରେ ଗୋଟିଏ ଅନ୍ନର ଦାନା ମଧ୍ୟ ମିଳିଲା ନାହିଁ। ଯେତେବେଳେ ଅତ୍ୟଧିକ ଭୋକ ହେତୁ ତାଙ୍କ ଶରୀର କମଜୋର ହେବାକୁ ଲାଗିଲା ସେତେବେଳେ ମହାରାଜ ଗଙ୍ଗା ତଟ ପାଖେ ପହଞ୍ଚିଲେ। ତାଙ୍କ ମନରେ କେବଳ ଗୋଟିଏ ହିଁ ବିଚାର ଆସୁଥିଲା, ଯଦି ଶରୀର ନ ରହିବ ତେବେ ଭଗବାନଙ୍କ ଦର୍ଶନ କିପରି ମିଳିବ। ସେ ନିଜ ହାତରେ ଗୋଟିଏ ମୁଠା ବାଲି ଉଠାଇଲେ, ଯେଉଁ ବାଲିରେ ଭାଙ୍ଗି ଯାଇଥିବା ଶଙ୍ଖର ଟୁକୁଡ଼ା ମିଶିଥିଲା। ତାହାକୁ ସାବଧାନର ସହ ବାହାର କଲେ ଏବଂ ସେ ବାଲିକୁ ଖାଇଦେଲେ। 4ରୁ 5 ଆଞ୍ଜୁଳା ଗଙ୍ଗାଜଳ ପିଇଲେ। ଏହା ହିଁ ତାଙ୍କ ଜୀବନର ସବୁଠୁ କଠିନ ପରୀକ୍ଷା ଥିଲା। କିନ୍ତୁ ତଥାପି ତାଙ୍କ ମନରେ କୌଣସି ବିଚଳିତ ଭାବନା ନଥିଲା। କେବଳ ଗୋଟିଏ ଭାବନା ଥିଲା ଯେ କିପରି ମୁଁ ପ୍ରଭୁଙ୍କୁ ଦର୍ଶନ କରିବି। କାଶୀରେ ଏପରି ଅନେକ ଦିନ, ମାସ, ବର୍ଷ ବିତିଗଲା। ଅନିରୁଦ୍ଧ ଏବେ ସ୍ୱାମୀ ଆନନ୍ଦ ଆଶ୍ରମ ଭାବେ ପରିଚିତ ହୋଇଯାଇଥିଲେ। ସେ ନୈଷ୍ଠିକ ବ୍ରହ୍ମଚାର୍ଯ୍ୟର ଦୀକ୍ଷା ନେଇସାରିଥିଲେ ଓ ସନ୍ନ୍ୟାସୀ ବନିଯାଇଥିଲେ। କିନ୍ତୁ ତାଙ୍କ ଭିତରେ କେବଳ ସେହି ଭାବନା ଥିଲା ଯେ ସେ କିପରି ପ୍ରଭୁଙ୍କୁ ପ୍ରାପ୍ତ କରିବେ। ମହାରାଜଙ୍କୁ ଗଙ୍ଗା ତଟରେ ଶିବ ଉପାସନା କରି କରି ଅନେକ ବର୍ଷ ବିତି ଯାଇଥିଲା। ପ୍ରତ୍ୟେକ ଦିନ ତାଙ୍କର ଧ୍ୟାନ ସାଧନା କେବଳ ମହାଦେବଙ୍କ ଉପରେ ହିଁ ଲିପ୍ତ ହୋଇ ରହୁଥିଲା। ଧୀରେ ଧୀରେ ତାଙ୍କ ଭିତରେ ଏକ ଭାବନା ଆସିବାକୁ ଲାଗିଲା ଏବଂ ତାଙ୍କୁ ଲାଗିଲା ଯେ ଏବେ ମହାଦେବଙ୍କ ବିନା ରହିବା ଅସମ୍ଭବ ଅଟେ। ଏବଂ ଗୋଟିଏ ଦିନ ଏହି ଗଭୀର ସାଧନା ଯୋଗୁଁ ତାଙ୍କୁ ଲାଗିଲା ଯେ ଆଜି ମହାଦେବ ନିଶ୍ଚୟ ମୋତେ ଦର୍ଶନ ଦେବେ। ଏବଂ ଠିକ୍ ସେହି ରାତିର ମଧ୍ୟରାତ୍ରିରେ ମହାରାଜଙ୍କୁ ସେହି ବିଶାଳ ଅଶ୍ୱତ୍ଥ ବୃକ୍ଷ ତଳେ ଭଗବାନ ମହାଦେବ ସାକ୍ଷାତ ଦର୍ଶନ ଦେଲେ। ହାତରେ ତ୍ରିଶୂଳ, ଗଳାରେ ରୁଦ୍ରାକ୍ଷ ଏବଂ ଆଖିରେ ଅସୀମ କରୁଣା। ଏହା କୌଣସି ଦିବ୍ୟ ପ୍ରକାଶ ନଥିଲା କି କୌଣସି ଚମତ୍କାର ନଥିଲା, ବାସ୍ ଯେମିତି ଗୋଟିଏ ପିତା ତା ପୁତ୍ରକୁ ଦେଖିବାକୁ ଆସିଛି। ଏହା ଦେଖି ମହାରାଜଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା ଏବଂ ମହାରାଜ ମହାଦେବଙ୍କୁ ପ୍ରଣାମ କରିବାକୁ ଲାଗିଲେ। କିଛି କ୍ଷଣ ପର୍ଯ୍ୟନ୍ତ ମହାଦେବ ସେଠାରେ ଛିଡ଼ା ହୋଇ ରହିଲେ। ପରେ ଗୋଟିଏ ଛୋଟିଆ ହସ ଦେଇ ସେଠାରୁ ଚାଲିଗଲେ। କିନ୍ତୁ ଯିବା ସମୟରେ ସେ କିଛି ଛାଡ଼ି ଦେଇଗଲେ। ତାହା ଥିଲା ପ୍ରେମ ଓ ଭକ୍ତି, ଯାହାଦ୍ୱାରା ପ୍ରେମାନନ୍ଦ ମହାରାଜଙ୍କ ହୃଦୟରେ ବୃନ୍ଦାବନର ମୂଳ ଉତ୍ପତ୍ତି ହେଲା ଏବଂ ପରେ ସେ ରାଧାରାଣୀଙ୍କର ଅନନ୍ୟ ଭକ୍ତ ଭାବେ ପରିଚିତ ହୋଇଥିଲେ। ଏହିଠାରୁ ଆରମ୍ଭ ହେଲା ଗୋଟିଏ ନୂଆ ଅଧ୍ୟାୟ, ଯେଉଁଠି ଏକ ସାଧାରଣ ବାଳକ ବନିଯାଇଥିଲା ପ୍ରେମାନନ୍ଦ ଗୋବିନ୍ଦ ମହାରାଜ।